ବୌଦ୍ଧ ଜିଲ୍ଲା କଣ୍ଟାମାଳା ବ୍ଲକ ଗୁଡ଼ଭେଲିପଦର ଗ୍ରାମର ତମ୍ବା କାରିଗର। ତମ୍ବାରେ ନାଗ ତିଆରି କରି ବେଶ ଦୁଇ ପଇସା ରୋଜଗାର କରିଥାନ୍ତି। ରେଙ୍ଗାଲିରୁ ଚଦର ଆଣି ତାକୁ ତଳାଇ ଲୁହାରେ ପିଟି ଏଭଳି କେତେ ପ୍ରକ୍ରିୟାରେ ତମ୍ବା ନାଗ ତିଆରି କରନ୍ତି। ଗୋଟିଏ ତମ୍ବା ନାଗ ତିଆରି କରିବାକୁ ତାଙ୍କୁ 2-3 ଦିନ ଲାଗିଥିବା ବେଳେ ତାଙ୍କ ପାଖରେ 200-40 ହଜାର ପର୍ଯ୍ୟନ୍ତ ତମ୍ବା ନାଗ ରହିଛି। ପରିବାରର ସମସ୍ତ ସଦସ୍ୟ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ନାଗ ତିଆରି କରନ୍ତି, କିନ୍ତୁ କରୋନା ପାଇଁ ଏବେ କୌଣସି ବିକ୍ରିର ସୁବିଧା ନଥିବା ଯୋଗୁଁ ନାଗ ତିଆରି ପରେ ମଧ୍ୟ ଘରେ ପଡ଼ି ରହିଥିବା କହିଛନ୍ତି କାରିଗର। ଆସ୍ତେ ଆସ୍ତେ ପତ୍ର ବି ଯେନ୍ତା ମିଳୁଥିଲା, କଞ୍ଚାମାଲ ମିଳୁଛେ ତମ୍ବାର, ସେସବୁ ଗୁଡ଼ାକ ଆସ୍ତେ ଆସ୍ତେ ରେଟ୍ ବଢ଼ତେଲ ଚାଲୁଛେ। ଏବେ ହଠାତ୍ ସେଭରି ତାର ଉପରେ 100 ଟଙ୍କା ପୁରା ବଢ଼ିଗଲା, କିନ୍ତୁ ବାହାରେ ବିକ୍ରିର କୌଣସି ସୁବିଧା ବଡ଼ ନାହିଁ ଆସବା, ସେଟା ଅସୁବିଧା। ତାପରେ ସରକାରର ବି କୌଣସି ନଜର ଟିକେ ଆସିଲେ ଆମର ଉପରେ, କୌଣସି ଲୋନ୍ ଫୋନ୍ ହେଲା କି ଆଉ କିଛି ଗୋଟେ ସହାୟତା ମିଳିଲେ, ଯେନ୍ତାକି ଆମେ ଆଗ୍ରହୀ ହେତୁ ଆଉ କରିପାରୁଥୁ ଆଗକେ ବଢ଼ିପାରୁଥୁ, ସେ ଜିନିଷଟା ଆମକୁ ନାଇଁ ମିଳିବାର। ଦାଦା ଆଗରୁ ହେଇଛନ୍, ଆଉ ସେଟା ଆମକୁ ଶିଖେଇ ଦେଇଛନ୍, ସେ ଶିଖାବାଟା ଆମେ ଏଇଟା ସୁବିଧା ହେଇକି କରୁଛୁଁ। ଆର୍ ଆମ ଗାଁରେ ମିନିମମ୍ 15-20 ଘର ଅଛନ୍, ଏମିତି ନାଗ କରୁଛନ୍। ଏ ନାଗ ସୁବିଧା ହେଉଛି ହେଲେ ଏଇଟା ଇଞ୍ଚ ଅନୁଯାୟୀ, ଇଞ୍ଚରୁ ଫୁଟ ଅନୁଯାୟୀ ତିଆରି ବିକାଯାଉଛି, ବିକ୍ରି କରାଯାଉଛି। ତମ୍ବା ନାଗ ତିଆରି କରିବାରେ ଗୁଡ଼ଭେଲିପଦର ଗାଁର ସ୍ୱତନ୍ତ୍ରତା ରହିଛି। ଏହି ଗ୍ରାମରେ ପ୍ରାୟ 20 ପରିବାର ବାପା ଆଜା ଅମଳରୁ ତମ୍ବା ନାଗ ତିଆରି କରନ୍ତି, ହେଲେ ଆଜି ପର୍ଯ୍ୟନ୍ତ କୌଣସି ସରକାରୀ ସୁବିଧା ମିଳିନାହିଁ। କିଛି ସୁବିଧା ମିଳିପାରୁନଥିବାରୁ ଧୀରେ ଧୀରେ ପରବର୍ତ୍ତୀ ପିଢ଼ି ଏହି କାର୍ଯ୍ୟରୁ ମୁହଁ ଫେରୁଥିବା କୁହନ୍ତି କାରିଗର। ଆଧୁନିକତା ଛାପରେ କୌଳିକ ବୃତ୍ତି ବୁଡ଼ିଯାଉଥିବା ବେଳେ ସରକାରୀ ସୁବିଧା ଯୋଗାଇ ଦେବା ସହ ଶସ୍ତାରେ କଞ୍ଚାମାଲ ଓ ଋଣ ଯୋଗାଇ ଦେବାକୁ ଦାବି କରିଛନ୍ତି ନାଗ କାରିଗର। ଏଇଟା କରିବା ଆମର 40 ବର୍ଷ ହେଇଗଲାନ, ବୁଝିଲେ କି ନାହିଁ। ଆଉ ସରକାର ସହାୟତା କିଛି ନାହାନ୍ତି, କେତେ ଗଲେନ କେତେ ଆସିଲେନ କେହି କିଛି ନାହିଁ। ଆଉ 75 ସାଲୁ ଏଇଟା ଚାଲିଛି, ଆଉ ଏମିତି ଆଣି କରୁଛୁଁ, ଦିବସା ହେଲେ ଖାଉଛୁଁ, କଟକ ଭୁବନେଶ୍ୱର ବିକ୍ରି କରୁଛୁ ସବୁ, ଆଉ ନିଜେ ପରିଶ୍ରମ କରିକି କରୁଛୁ। ଆଉ ଟିକେ ଆର ବନଉଛୁ ତ, ଏଇଟା ମେଟାଲ ଦରକାର, ତମ୍ବା ଦରକାର, ସିସା ଦରକାର, କୋଇଲା ଦରକାର, ଟାଙ୍ଗଣା ତେଜା ବୁରୁ ସବୁ ଦରକାର। ଏମିତି କରି ସଂସ୍ଥା ଚଲେଇଛୁ, ଆଗକେ କିଛି ଗୋଟେ ସବସିଡ଼ି ମିଳିଲେ 20-25-30 ହଜାର ଯାହା ହେଲେ ଗୋଟେ ଆଗକେ ଟିକେ ବଢ଼ମୁ। ଆର ଏଟା ବି ଏବେ କଲେକ୍ଟର ଆଜ୍ଞା ଆସିଥିଲେ, ଆମକୁ ନାଇଁ କରମା ବୋଇଲେ, ସେ GM ବି ଆସିଥିଲେ, DIC GM, ସେ ବି କହିଲେ ହଁ ପ୍ରତିଶ୍ରୁତି ଦେଲେ, ଭାଗିଲେ ଗଲା ମାସେ ହେଲାନ। ଭଗବାନଙ୍କ ପ୍ରତିମୂର୍ତ୍ତିକୁ ନିଜର ହସ୍ତକଳା ଜାଦୁରେ ତିଆରି କରୁଥିବା ଗ୍ରାମକୁ ସରକାରୀ ସୁବିଧା ସହ ସ୍ୱତନ୍ତ୍ର ମାନ୍ୟତା ପ୍ରଦାନ କରାଗଲେ ଆଗାମୀ ଦିନରେ ଏହି ହସ୍ତକଳା ବଞ୍ଚି ରହିବ। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।